ହେବନି। ଯଦି ଆମେ ବାହାରକୁ ଯାଉଛୁ, ଦୋକାନରେ ଯାଉଛୁ, ମାର୍କେଟରେ ଯାଉଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜ ଭିତରେ 2 meter ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବା। ଆଜି ଆମେ ଇନ୍ଷ୍ଟ୍ରକ୍ସନ୍ ଜାରି କରିଛୁ କି ସମସ୍ତ ଦୋକାନ, ସମସ୍ତ ମାର୍କେଟରେ ଯେତେ ବି କଷ୍ଟମର ରହିବେ ସେମାନେ 2 meter ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେତେ ସପ୍ ଓନର୍ସ, ଦୋକାନୀମାନଙ୍କର ଏଇଟା ରେସ୍ପନ୍ସିବିଲିଟି ରହିବ। ଓ ସାରା ଜିଲ୍ଲାରେ ଯେଉଁ ଦୋକାନ, ଯେଉଁ ମାର୍କେଟରେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବନି, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ ହେବନି, ଜିଲ୍ଲା ପ୍ରଶାସନ ସେଇ ଦୋକାନ, ସେଇ ମାର୍କେଟକୁ ତୁରନ୍ତ ବନ୍ଦ କରିବ। ଆଉ ଯେଉଁ ଲୋକମାନେ, ଯେଉଁ ସପ୍ ଓନର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେନି, ତାଙ୍କ ଅଗେନ୍ଷ୍ଟରେ FIR ବି ଦର୍ଜ କରାଯିବ, ଆଉ କ୍ରିମିନାଲ ଆକ୍ସନ୍ ବି ଷ୍ଟାର୍ଟ କରାଯିବ। ସମସ୍ତଙ୍କୁ, ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ଅନୁରୋଧ ଅଛି କି ଏହି ସ୍ଥିତିର ଗମ୍ଭୀରତାକୁ ବୁଝନ୍ତୁ, ସିରିୟସନେସ୍କୁ ବୁଝନ୍ତୁ, ଏବଂ ନିଜ ଘର ବାହାରକୁ ଆସନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସ ସହିତ ରୁହନ୍ତୁ। ଆଉ ଦୋକାନୀ ଏବଂ ସପ୍ ଓନର୍ସମାନଙ୍କୁ ବି ରିକ୍ୱେଷ୍ଟ ଅଛି, ସେମାନେ ନିଜ ଦୋକାନ ବାହାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯଦି କୋପରେଟ୍ କରିବେ ନାହିଁ, ଏବେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଅଗେନ୍ଷ୍ଟରେ